କୈଳାସ ଚନ୍ଦ୍ର ନାୟକ, ଆମ୍ବେଦକର ସେବା ସଂଗଠନ ସଭାପତି, ମା ଲଙ୍ଗବାବତୀ ଟ୍ରକ୍ ଆଣ୍ଡ ଟ୍ରଲର ଓନର୍ସ ଓଲଫେୟାର ଆସୋସିଏସନ୍ର ସଭାପତି। ଆଜି ବାବା ସାହେବଙ୍କର ତିରୋଧାନ ଦିବସରେ ଏଇ ଯେ ପବିତ୍ର ଦିନରେ ଏଠି ଆମର ଅନୁଷ୍ଠାନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି। ବଡ଼ ଦୁଃଖର ବିଷୟ, ଏ ଇଣ୍ଡଷ୍ଟ୍ରିଆରେ ଏ ଟ୍ରକ୍ ଆସୋସିଏସନ୍ ଚାଲିପାରୁନାହିଁ। ଏ ଟାଟା କମ୍ପାନୀ ହେଉ, ଜିଏମ୍ଆର୍ ହେଉ, ଶିଳ୍ପାଞ୍ଚଳରେ ନେଇ ଗୋଟିଏ ଟ୍ରକ୍ ଆସୋସିଏସନ୍ କରାଯାଉଛି, କିନ୍ତୁ ଜିଲ୍ଲା ପ୍ରଶାସନ ସପୋର୍ଟ କରୁନାହାନ୍ତି କିମ୍ବା କୌଣସି ଇଣ୍ଡଷ୍ଟ୍ରି। ଟାଟା କମ୍ପାନୀ ଆଗେ ତ ଥିଲା ଭୂଷଣ, ଏବେ ଟାଟା କମ୍ପାନୀ ନେଲା, ସେ ଆମ ଆସୋସିଏସନ୍କୁ କୌଣସି ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ କରୁଛନ୍ତି, କୌଣସି ପ୍ରକାର ଲୋଡ଼ିଂ ଦେଉନାହାନ୍ତି। ଆମେ କ୍ଷତିଗ୍ରସ୍ତ ପ୍ରଜା ଟ୍ରକ୍ ମାଲିକମାନେ ଖଣ୍ଡି ଖଣ୍ଡି ଟ୍ରକ୍ କରି ପରିବାର ପୋଷଣ ପ୍ରତିପୋଷଣ କରିବା ପାଇଁ କରିଥିଲୁ, କିନ୍ତୁ ଟାଟା କମ୍ପାନୀ କୌଣସି ପ୍ରକାର ଆମ ପାଇଁ ବ୍ୟବସ୍ଥା କରୁନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ଚିଠି କରି ହତାଶ ହୋଇ ବସିଛୁ। ଆମର ଆସୋସିଏସନ୍ ଏହି ସାମାଜିକ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଆୟୋଜନ କରୁଛି। ଆଜି ଏହି ପବିତ୍ର ଡକ୍ଟର ବି ଆର୍ ଆମ୍ବେଦକର ସମ୍ବିଧାନ ପ୍ରଣେତା ତାଙ୍କର ତିରୋଧାନ ଦିବସରେ ଆଜି ଏଇ ଟ୍ରକ୍ ଆସୋସିଏସନ୍ ରକ୍ତଦାନ ଶିବିର କରୁଛି। ମୁଁ ଅଭିମାନ ପାତ୍ର, ଢେଙ୍କାନାଳ ଜିଲ୍ଲା ଜେନେରାଲ ସେକ୍ରେଟାରୀ ଲୋୟା ବିଜାର ମନ୍ତ୍ର ଅଛି। ତେଣୁ ଆଜି ଗୋଟେ ଆମର ବାବା ଆମ୍ବେଦକରଙ୍କର ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ମହାପ୍ରାଣ ଦିବସରେ ଆଜି ଆମର ଭୂଷଣ ସ୍ଥାନରେ ଏକ ରକ୍ତ ଶିବିର ଦାନ, ଯିଏକି ଆମର ସଭାପତି କୈଳାସ ଚନ୍ଦ୍ର ନାୟକ ଏଠି ଆରମ୍ଭ କରିଛନ୍ତି। ତେଣୁ ସେ ଆଜିର ସୌଭାଗ୍ୟ ଦିନଟିରେ ଆମେ ଆସିକି ଏଠି ଉପସ୍ଥିତ ଅଛୁ। ଏବଂ ବାବା ଆମ୍ବେଦକରଙ୍କର ଯେଉଁ ଚିନ୍ତାଧାରା ଥିଲା, ବାବା ଆମ୍ବେଦକର ସମ୍ବିଧାନ ବିଷୟରେ ଯାହା ଆମ ସମାଜ ପାଇଁ କରିଯାଇଛନ୍ତି, ତାହା ଆଜି କୌଣସି ଜାଗାରେ କାର୍ଯ୍ୟକାରୀ ହେଉନାହିଁ। ତେଣୁ ମୋର ଅନେକ ଭାଇ ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏ ସମସ୍ତମାନଙ୍କୁ ନେଇକି ଆଜି ବାବା ଆମ୍ବେଦକରଙ୍କର ତିରୋଧାନ ଦିବସରେ ସେମାନଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏବଂ ମୁଁ ଅଭିମାନ ପାତ୍ର ଏହା କହିବାକୁ ଚାହୁଁଅଛି ଯେ ଏ ଶିଳ୍ପାଞ୍ଚଳରେ ଆମର ଜନସାଧାରଣ ଯେଉଁ ଅସୁବିଧା ସୁବିଧା ଭୋଗ କରୁଛନ୍ତି, ତାକୁ ସୁବିଧା ସୁଯୋଗ କରିବା ପାଇଁ କମ୍ପାନୀମାନଙ୍କୁ ଆମେ ଯେତେ କହିଲେ ବି ସେ ଶୁଣୁନାହାନ୍ତି। ତେଣୁ ଏଠି ଆମର ପ୍ରଶାସନ ବି ଶୁଣୁନାହିଁ। ତେଣୁ ଆଗାମୀ ଦିନରେ ବାବା ଆମ୍ବେଦକରଙ୍କୁ ଶପଥ ନେଇ ଆମେ ପ୍ରତିଜ୍ଞାବଦ୍ଧିତ କରୁଅଛୁ ଯେ ଆଗାମୀ ଦିନରେ ଏ ଯେଉଁ ଟ୍ରକ୍ ଆସୋସିଏସନ୍ ବାଲା ଯେଉଁ ଦୁଃଖ କଷ୍ଟ ଭୋଗୁଛନ୍ତି ବା ଶ୍ରମିକ ଭାଇ ଭଉଣୀମାନେ ଏଠି ଯେଉଁ ଅନ୍ୟ ଅତ୍ୟାଚାରରେ ଶିକାର ହେଉଛନ୍ତି, ତାକୁ ଆମେ ବାବା ଆମ୍ବେଦକରଙ୍କୁ ଶପଥ କରି ଆଜି ତାଙ୍କର ଦିବସରେ ଆମେ ଆଗକୁ ନେଉଛୁ ଯେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିକିରି ଆମେ ଲଢ଼େଇ ଜାରି ରଖୁ। ପ୍ରଭାକର ନାୟକ, ନାରୀ ହେତୁ ମଞ୍ଚ କଣିଆର ଆବାହକ। ଆଜି କୈଳାସ ଚନ୍ଦ୍ର ନାୟକ ଟ୍ରକ୍ ଏବଂ ଟ୍ରଲର ଆସୋସିଏସନ୍ର ପ୍ରେସିଡ଼େଣ୍ଟ, ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ସେ ଆଜି ଏହି ମହାପ୍ରାଣ ଦିବସ ଉପଲକ୍ଷେ ଯେଉଁ ଆୟୋଜନ କରିଛନ୍ତି, ବହୁତ ଆନନ୍ଦିତ ହୋଇ ତା ସହିତ ଆମର ବହୁତ ଗୁରୁଜନ, ମା ମାଉସୀ, ଭାଇ ଭଉଣୀ ବହୁତ ପରିମାଣରେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ଏହି ପ୍ରୋଗ୍ରାମ୍କୁ ଦେଖି ମୁଁ ବହୁତ ଆନନ୍ଦିତ। ଆଜି ମା ଲିଙ୍ଗବାବତୀ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହୋଇଅଛି। ଆଉ ଭଲ ଚାଲିଛି, ସବୁ ଡୋନର ଆସି ରକ୍ତ ଦେଉଛନ୍ତି, କାର୍ଯ୍ୟକ୍ରମ ଠିକ୍ ଅଛି। ରକ୍ତଦାନ ଏକ ମହାପୁଣ୍ୟ, ସମସ୍ତେ ରକ୍ତଦାନ କରିବା ନିହାତି ଜରୁରୀ। ରକ୍ତଦାନ କରିବା ଦ୍ୱାରା ଆମେ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆମେ ବଞ୍ଚାଇଥାନ୍ତୁ। ସମସ୍ତେ ରକ୍ତଦାନ କରନ୍ତୁ, ରକ୍ତଦାନ ଜୀବନଦାନ। 25 ୟୁନିଟ୍ ଡି କଲେକ୍ସନ୍ ହୋଇସାରିଲାଣି, ଆଉ ଏପରେ ଯାହା ଆସିବ ଆଉ ଟୋକା ସନ୍ଦର୍ଭ କ୍ୟାମ୍ପ ହୋଇଥିଲା, କ୍ୟାମ୍ପ ବହୁତ ଭଲ ଲାଗୁଛି। ସେ ଲୋକଟି ଦେବ, ଆମେ ବହୁତ ବହୁତ ଖୁସି। ସମସ୍ତଙ୍କୁ ଯେତେ ରକ୍ତ ଦେବ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।